ଝିଅ ବୋଲି ଡାକନ୍ତି ଆପନ୍ତି। ହଁ ଆଜିକା ତୁ ମତେ ମ୍ୟାଡାମ ଡାକ। ତତେ ଛେନା କୋଉଟା ଡାକିବି କହିଲା ମତେ ଆମ ବାପ ହ୍ୟାଲୋ ଏ କାମ ବାଲି ହ୍ୟାଲୋ ରୋଷେଇ କରୁଚୁନା ନାଇଲୋ କରୁଚୁନା ନାଇଲୋ କରୁଚୁନା ନାଇଲୋ। ଆରେ ଏମିତି କଣ କହୁଛୁ? ନା ଜାଣିଛୁ ନା ଆମ ଗାଁରେ ନା ସେ ମନୋଜ ଯାତ୍ରା ବାଟ ଅଛି ଆଜି ଗୋଟେ ଗାଁରେ ବସି କଣ କରୁଥିଲା ଆଜି ବାହାରିବେ ଚକୋଲେଟ ହିରୋଇନ ରଞ୍ଜି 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 ରଞ୍ଜି। ତୁ ତାହେଲେ ସେଇଠୁ ଶିଖିଲେ। ହ୍ୟାଲୋ ଏ କାମ ବାଲି ହ୍ୟାଲୋ ରୋଷେଇ କରୁଚୁନା ନାଇଲୋ କରୁଚୁନା ନାଇଲୋ लो राधा गिरीश का गाना सुनेगा क्या लो काम बोली आलो रोसई को चुना नहीं लो राधा रोसई को चुना लो ମତେ ରାଧା କାଇଁ ଡାକୁଛୁ? କେମିତି ଡାକୁଛୁ? କାମ ବୋଲି ସେଇ। तू ये ना लो राधा जोर करी पाथा पसी जाउछु ए तू जिबे चोरी